ଯେ କେମିତି କିଏ କେଉଁଠି ମ୍ୟାଲେରିଆ କାଉ ହେଉଛି, ନହେଲେ ମ୍ୟାଲେରିଆ ସମ୍ପୂର୍ଣ୍ଣ ଭାବରେ ଏଇ ଅଞ୍ଚଳରେ ନିୟନ୍ତ୍ରଣାଧୀନ ଏବେ ଅଛି, ସେଥିରେ ଆମେ ସମସ୍ତେ ଆହୁରି ସଜାଗ ରହିବାକୁ ପଡ଼ିବ। ସେଇଥିପାଇଁ ଆମେ ମଶାରୀ ବ୍ୟବହାର ନିହାତି ଭାବରେ ସମସ୍ତେ କରିବା, ଏବଂ ସେଇଥିପାଇଁ ଓଡ଼ିଶା ସରକାର ଏଇ LLIN ଯେଉଁଟାକୁ ଆମର ଔଷଧୀୟ ମଶାରୀ, ଯେଉଁଟାକୁ ମଶା ପୁରେଇବାକୁ ଦେବନି ଭିତରକୁ, ସେ ମଶାରୀ ବଣ୍ଟନର ଦାୟିତ୍ୱ ନେଇଛନ୍ତି। ସମସ୍ତ ଲୋକଙ୍କୁ ପ୍ରତ୍ୟେକ ପରିବାରରେ ଯେତେ ବ୍ୟକ୍ତି ଅଛନ୍ତି ସମସ୍ତଙ୍କ ପାଇଁ ଗୋଟେ ଗୋଟେ ମଶାରୀ, ସବୁ ସମସ୍ତଙ୍କ ପାଇଁ ମଶାରୀ ଦିଆଯିବ। ଏଥିରେ ଧନୀ ଦରିଦ୍ର ଦୁଃଖୀ ରଙ୍କି କିଛି ବାଛ ବିଚାର ନାହିଁ, ସମସ୍ତଙ୍କ ପାଇଁ ମଶାରୀର ପ୍ରାବଧାନ କରାହେଇଛି। ଆମେ ଏବେ ଯେଉଁ ସମୟର ଆହ୍ୱାନ କ୍ରମେ ମହାମାରୀ କରୋନାରେ ସମସ୍ତେ କବଳିତ ହୋଇଥିଲେ ବି, ଆମେ ଯାହା ହଉ ତାକୁ ଅନେକ ମାତ୍ରାରେ ସଫଳ ଭାବେ ଅତିକ୍ରମ କରିବାକୁ ଯାଉଛେ। ଆଉ ଦୁଇ ଚାରି ମାସ କଥା, ସେଇ ଭିତରେ ଆମେ ଆହୁରି ସଜାଗ ରହିବା, ଯେମିତି ଆମକୁ ଏଇ ମ୍ୟାଲେରିଆ ବା ଏଇ ଟାଇପ୍ର ଯେତେ ପ୍ରକାର ଇନଫେକ୍ସିୟସ୍ ଡିଜିଜ୍ ଅଛି, ଯେମିତି ଆମ ପାଖକୁ ନ ଆସୁ। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଆମେ ସମସ୍ତେ ଏଇ ଯେଉଁ ମଶାରୀ ପାଇବା, ସମସ୍ତେ ବ୍ୟବହାର କରିବା। ନୂଆ ନୂଆ ମୁଁ ଯେତିକି ଜାଣିଛି, ଏ ମଶାରୀର ଟିକେ ବହୁତ କଟା ବାସନ ବାହାରିବ, କିମ୍ବା ଟିକେ ଅଡ଼ୁଆ ଲାଗିବ। ସେଇଥିପାଇଁ ଆମ ଆପଣମାନେ ଆକୁ କିଛି ସମୟ ଛାଇରେ ଖୋଲା କରିକି ରଖିଦେବେ।